ସାଙ୍ଗ ଜାଣିଛୁ ନା ମୋ ମୁଣ୍ଡରେ ନା ବହୁତ ଚୁଟି ଝଡ଼ୁଛି ବହୁତ ମାନେ ତୁ ବିଶ୍ୱାସ କରିବୁନି ଆଗରୁ ମୋ ଚୁଟି ମାନେ ଏତେ ଲମ୍ବା ମାନେ ମୁଁ ଯେତେବେଳେ ରାସ୍ତାରେ ଚାଲୁଥିଲି ମୋ ଚୁଟି ମାନେ ପୁରା ରାସ୍ତାରେ ଘୁଷୁରୁଥିଲା ଏବେ ଏତେ ଝଡ଼ିଗଲାଣି ବାନ୍ଧିବା ପାଇଁ ମଧ୍ୟ ନାହିଁ ତୁ ବିଶ୍ୱାସ କରିପାରିବି ମୁଁ ଦିନେ ସ୍ୱପ୍ନ ଦେଖିଥିଲି ମୋ ସ୍ୱପ୍ନ ସତ୍ୟ ବି କରିଦେଇଥିଲି ଏତେ ଚୁଟି ମାନେ ସେ ଆଦିବାସୀ ତେଲ କତୁରୁ ଆରମ୍ଭ କରିକି ସାନ୍ତାଳୀ ତେଲ କତୁରୁ ଆରମ୍ଭ କରି ସବୁ ପ୍ରକାର ତେଲ ମାରିଥିଲି କିନ୍ତୁ କ'ଣ କରିବି ଚୁଟି ତ ଝଡ଼ୁଛି ନା ନା ମୁଁ ଏମିତି କରି ମାରିପାରୁଛି ନା ମୁଁ ସେମିତି କରି ମାରିପାରୁଛି ଯେମିତି ହେଲେ କ'ଣ କରିବା କହିଲୁ ତଥାପି ମୋ ସାଙ୍ଗମାନଙ୍କଠୁ ମୋ ଚୁଟି ଟିକେ ବଡ଼ ଏଇନୁ ନୋ ଅବଜେକ୍ସନ୍ ହଁ ବାକି ବହୁତ ଝଡ଼ୁଛି କ'ଣ କରିବି କହିଲୁ ସାଙ୍ଗ ତୁ କେଉଁ ପ୍ରକାର ତେଲ ଲଗେଇଛୁ ମୁଁ ତ ଆଲଫା ରୋଜମେଲି ଗୁଆଡ଼ୁ ୱାଟର୍ ଭିତରେ ସବୁ ଲଗେଇଛି ତୁ କ'ଣ ଲଗେଇଛୁ ତଥାପି ତୋଠୁ ମୋ ଚୁଟି ବଡ଼ ଅଛି ଟେନସନ୍ ନାହିଁ ତଥାପି ଆଉ